ସମସ୍ତଙ୍କୁ ମୋର ନମସ୍କାର। ମୁଁ ହ୍ୟୁମାନ ସାଗର ମା। ତାକୁ ମୁଁ ଭୁଲି ପାରୁନି। ଆଜି ସାରା ଓଡ଼ିଶାବାସୀ ତ ତାକୁ ଭୁଲି ପାରୁନାହାନ୍ତି। ମୁଁ ତ ତା ମା। ମାଆର ଦୁଃଖ ଆପଣମାନେ ବୁଝିପାରୁଥିବେ ତ। ମୋତେ ଉଦ୍ବିଗ୍ନ ଲାଗିଲା, ରାତିରେ ଶୋଇ ବି ପାରୁନଥିଲି। ତେଣୁ ସକାଶେ କାଲି ଯାଇକି 3:30 ରାତିରେ ମୁଁ CDA 7 ମରକତ ନଗର ଥାନାରେ ଏତଲା ଦେଇଛି। ଆପଣ କାହା କାହା ନାଁରେ ଅଭିଯୋଗ କରୁଛନ୍ତି? କ'ଣ ନେଇ ଚାହୁଁଛନ୍ତି? ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ମୁଁ ଗୋଟେ ବିଧବା ମାଆଟା। ମୁଁ ମୋ ପୁଅର ଆତ୍ମାର ଶାନ୍ତି ମିଳୁ, ସେ ପାଇଁ ମୁଁ ଅଭିଯୋଗ କରିଛି ଥାନାରେ। ଯେଉଁମାନଙ୍କୁ ମାନେ ସନ୍ଦେହ କରୁଥିଲି, ସମସ୍ତଙ୍କର ନାଁରେ ମୁଁ ଏତଲା ଦେଇଛି। ଗୋଟି ଗୋଟି କରି ସମସ୍ତଙ୍କୁ ମାନେ ଇନକ୍ୱାରି ହେବ, ଆପଣମାନେ ଅତି ଶୀଘ୍ର ଜାଣିଯିବେ। ହଁ, ଦେଇଛି। ଅର୍ପିତା ଚୌଧୁରୀ ନାଁରେ ଦେଇଛି, ଦିନେଶ ବେହେରା ନାଁରେ ଦେଇଛି। ତାପରେ ଆହୁରି ବି ଅନେକ ଅଛନ୍ତି ସେଠି, ପ୍ରଶାନ୍ତ ବେହେରା। ତାପରେ ମୋ ବୋଉ ନାଁରେ ବି ଦେଇଛି, ଶ୍ରେୟା ମିଶ୍ର ନାଁରେ। ଏମିତି ଅନେକ ଗୁଡ଼ିଏ ଲୋକଙ୍କର ନାଁ ଅଛି। ଯେ ଅର୍ପିତାଙ୍କୁ ଆପଣ କେଉଁ ହିସାବରେ ତାଙ୍କୁ ନାଁରେ ଏଫଆଇଆର ଦେଇଛନ୍ତି? କ'ଣ ଭାବିକି ଦେଇଛନ୍ତି? କ'ଣ ସେ ଯାହା ଶୁଣିବାକୁ ମିଳୁଥିଲା, ସେ ହ୍ୟୁମାନ ସାଗରଙ୍କ ସାଙ୍ଗରେ ରହୁଥିଲେ, ତାଙ୍କୁ କିଛି ନା, ରହୁନଥିଲା ସେ। 3 ଦିନ, 4 ଦିନ, 8 ଦିନରେ ଏମିତି ଥରେ ଥରେ ଘରକୁ ଆସେ, ରାତିରେ ରହେ ଆଉ ପାହାନ୍ତିଆ ବେଳକୁ ଯାଏ। ସାଙ୍ଗରେ ରହୁନଥିଲା ସେ। ଖାଲି ମୁଁ ତାକୁ ପଚାରିଛି, ଘରେ କ'ଣ କହିକି ଆସୁଛ? ସେଠୁ ସେ କହେ କି ମୁଁ ଶୋ ଯାଉଛି କହିକି ଆସୁଛି ମା। ସେଥି ଭିତରେ ସେ ମୋ ପୁଅ ସହିତ କ'ଣ ନେଉଥିଲା, କ'ଣ ଦିଆ ନିଆ ହେଉଥିଲା, ମୁଁ ଜାଣିନି, ବଟ୍ ଆସେ ସେ। ଆଉ ମ୍ୟାନେଜର ଯେଉଁ ଥିଲେ, ସେ ତାଙ୍କର ଶୋ ଗୁଡ଼ାକ ସବୁ ସେ manage ସେ ନିଜେ, ଦିନେଶ ବେହେରା ହିଁ ନିଜେ ପ୍ରୋଗ୍ରାମ୍ ରଖେ। ସେ ଜାଣିବେ ନାହିଁ କେଉଁ ଦିନ ଶୋ ରଖିଥିବେ। ତାପରେ ସେ ମୁଁ ସେଠୁ ପଚାରିକି ବୁଝେ କି ଆଜି ଅଛି, କାଲି ଅଛି, ଏମିତି। ଆଚ୍ଛା, ହ୍ୟୁମାନ ସାଗରଙ୍କର ଯେଉଁ ପଇସା ପତ୍ରକୁ ନେଇକି ବହୁତ ଚର୍ଚ୍ଚା ଚାଲିଛି, ସେ ପଇସା ପତ୍ର ପ୍ରକୃତରେ କାହା ପାଖରେ ରହୁଥିଲା? କିଏ ତାକୁ ହ୍ୟାଣ୍ଡେଲ୍? ଫାଷ୍ଟ ତ ଆମେ ଦୁଇ ଜଣ ୱାଇଫ୍ ହଜବେଣ୍ଡ ଏଠି ଥିଲୁ, ମାନେ ଆମେ ଜାଣିନୁ, ସେ ବିଷୟରେ ଜାଣିନଥିଲୁ। ଦୁଇ ଜଣ ୱାଇଫ୍ ହଜବେଣ୍ଡ ହିଁ ରଖୁଥିଲେ ପଇସା। ତାପରେ ଯେତେବେଳେ ଦୁଇ ଜଣଙ୍କର ଡିଷ୍ଟର୍ବ ହେଲା, ତ ସେତେବେଳେ ମୁଁ ଗଲି, ଦେଖିଲି, ସେତେବେଳେ ପପୁ ବେହେରା, ଯେଉଁ ଦିନେଶ ବେହେରାଟା, ସେ ହିଁ ପଇସା ପତ୍ର କାରବାର କରେ। ଅନେକ ରେକର୍ଡ଼ିଂର ଗୀତ ବି ଆପଣମାନେ ଇନକ୍ୱାରି ବି କରିବେ, ତା ଆକାଉଣ୍ଟକୁ ପଇସା ଆସେ। ତାପରେ ସେ ପୁଅକୁ ଦିଏ କି କ'ଣ କରେ, ମୁଁ ତ ଜାଣିନି, ବଟ୍ ସେ ରଖେ ପଇସା। ସେ ଘରର ପ୍ରତ୍ୟେକ ବିଷୟ, ଏମିତିକି ମୋତେ ସେ କହିଛି କି ମା, ତୁମେ ଗୋଟେ ଟଙ୍କା ବି ଖର୍ଚ୍ଚ କଲେ, ଯଦି ତୁମ ଲୁଗାପଟା ଯଦି କିଣୁଛ, ନିଜ ପଇସାରୁ ନିଜ ସଉକିରେ କିଣିବ, ବଟ୍ ଘରର ଗୋଟେ ଟଙ୍କା ବି ଜିନିଷ କିଣିଲେ ମୋତେ କହିବ। ସେଥିରୁ ମୁଁ ସିଓର ହେଇଯାଇଥାନ୍ତି ଯେ ସିଏ ପଇସା ରଖେ। ତାପରେ ପରେ ପରେ କହିଲା କି ତାପରେ ପୁଅ ରଖୁଛି ବୋଲି ମୁଁ ଶୁଣିଥିଲି। ମୁଁ ସେ ପଇସା ପତ୍ର ଭିତରକୁ ଯାଇନି କେବେ। ଆଉ ସେ ଯେଉଁ କହୁଛି ମୋତେ କି ମା, 2023ରୁ ମା ପାଖରେ ପଇସା ଅଛି ବୋଲି, ଏଇଟା ସବୁ ପୁରା ମିଛ। ଆପଣ ଯେତେ ବି ଇନକ୍ୱାରି କରିବେ କରନ୍ତୁ, ମୋ ପାଖରେ ମୋ ପୁଅର ପଇସା ନାହିଁ। ଆଉ ସେ ଦିନ 2023ରୁ ନାହିଁ, 2025 ଜୁନ୍ରୁ ଆକାଉଣ୍ଟ ଖୋଲିଥିଲା। ଦୁଇଟା ଆକାଉଣ୍ଟ ଖୋଲିଥିଲା ମୋ ପୁଅ, ନମିନି ମୋତେ ରଖିଦେଇଛି ବୋଲି ମୁଁ ଶୁଣୁଛି। ଏବେ ବି ମୋ ଯାଏ ମୋ ପାସବୁକ୍କୁ ଯେଉଁଟା ସେ ଖୋଲି ଦେଇଛି, ସେଥିରେ ଗୋଟେ ବି ଟଙ୍କା ଆସିନି ଏ ଯାଏଁ। ମୁଁ ଡେଥ୍ ସାର୍ଟିଫିକେଟ୍ ଦେଇକି ଆସିଛି। ଯଦି ଅଛି କିଛି ପଇସା ତ ଆସିବ ବୋଲେ ମୁଁ ଜାଣିବି କି ମୁଁ ନମିନି ହେଇଛି ଆଉ ପଇସା ଆସିବ ବୋଲି। ପୁଅକୁ ନ୍ୟାୟ ଦିଆଯାଉ। ଆଉ ଯିଏ ଦୋଷୀ, ସେଇଟା ସରକାର ହିଁ ବିଚାର କରିକି ସେ ଦୋଷର ମାନେ ତାକୁ ଯାହା ବି ଛାଡ଼ି ଦିଅନ୍ତୁ, ବଟ୍ ଦୁନିଆ ଜାଣନ୍ତୁ କି ମୋ ପୁଅର ମରିବାର କାରଣଟା। ଆଉ ମୁଁ କାହାକୁ ଦୋଷୀ ଯେ ଫାଶୀ ଦିଅ, ଦଣ୍ଡ ଦିଅ, ଜେଲ୍ ନିଅ, ଏଇଟା ମୋ ଦ୍ୱାରା ନାହିଁ। ମୁଁ କ୍ଷମା କରିଦେବି, ବଟ୍ ଲୋକ ଜାଣନ୍ତୁ କି କେଉଁ କାରଣ ଯୋଗୁଁ ମୋ ପୁଅ ଚାଲିଯାଇଛି। ଏଇଟା ମୁଁ ଜଣାଉଛି ସରକାରଙ୍କୁ। ମ୍ୟୁଜିକାଲ ନାଇଟ୍ ଆପଣ ମୋ ବୋଉଟା ଫାଷ୍ଟ ସେ ଆମ ନାଁରେ, ମୋ ପୁଅ ନାଁରେ ଏଫଆଇଆର୍ ଦେଇଥିଲେ। ସେଇଟା 2021ରେ, ଆପଣମାନେ ନ୍ୟୁଜ୍ରେ ବି ୟୁଟ୍ୟୁବ୍ରେ ଦେଖିଛନ୍ତି। ସେ ପାଇଁ ମୁଁ ସେଇ ଆଡ଼ୁ ବି ଗୋଟେ ଡିପ୍ରେସନ୍। ଆଜି କଲ୍ କରିଥିଲେ ମୋତେ, ମା, ମୋ ନାଁରେ ବି ଏଫଆଇଆର୍ ଦେଇଥିଲ? ମୁଁ କହିଲି, ହଁ ବେଟା, ମୁଁ ଦେଇଛି। ଆଉ ସମସ୍ତଙ୍କୁ ତ ଇନକ୍ୱାରି କରାହେବ, ଏଇଟା ପାର୍ସିଆଲିଟି କାହାର ନାହିଁ ବେଟା। ମୋତେ ବି କରିବେ, ତମକୁ ବି କରିବେ। ତାପରେ ହଁ ମା, ଠିକ୍ କଲ କହିବେ। ମୋ ପୁଅର ମରିବାର କାରଣ ହେଉଛି ଡିପ୍ରେସନ୍। ବାପା ଗଲା, ଭାଇ ଗଲା, ମାମୁଁ ଚାଲିଗଲା, ତା ସ୍ତ୍ରୀ ତା ପାଖରୁ ଅଲଗା ହେଲା, ତା ଛୁଆକୁ କେହି କଥା କରେଇ ଦେଲେନି। ଅର୍ପିତାକୁ ଭଲ ପାଇଥିଲା, ଅର୍ପିତା ସାଇଡ୍ ମାରିଦେଲା। ଫେବୃଆରୀ ମାସରୁ ସେ ଆଉ ଆସିଲାନି। କେତେ ଯେ ପଇସା ଟଙ୍କା ନେଇଥିବ ମୁଁ ଜାଣିନି। ମୁଁ ବି କିଛି ଗିଫ୍ଟ ଦେଇଛି ତାକୁ, ମୁଁ ବି ଗିଫ୍ଟ ଦେଇଛି। ବଟ୍ ମୋ ଛୁଆ ଚାରିଆଡ଼ୁ ରୋଷ୍ଟ କରି ଲେଖିଲେ, ହ୍ୟୁମାନ ସାଗର ଗୀତ ଗାଇ ପାରୁନି, ଗଞ୍ଜେଇ ଖାଇଛି, ମଦ ପିଇଛି, ଆଉ ମାନେ ଏମିତି ହେଉଛି ବୋଲି ରୋଷ୍ଟ ବି କଲେ ବହୁତ ଆଡ଼ୁ। ମାନେ ମୋ ପୁଅ ଚାରିଆଡ଼ୁ ମୋ ପୁଅକୁ ମାନେ ଡିପ୍ରେସନ୍ର ମୃତ୍ୟୁ ହେଇଛି। ସେ ପାଇଁ ମୋର ଇଚ୍ଛା କି ଗୋଟେ ମାଆର ଇଚ୍ଛାକୁ ପୂରଣ କରନ୍ତୁ। ଆଉ ମୋ ପୁଅର ଡିପ୍ରେସନ୍ର କାରଣ ଯିଏ ଯଦି ଦୋଷୀ, ତାକୁ ଇନକ୍ୱାରି କରିକି ସମସ୍ତେ ଜାଣନ୍ତୁ ଯେ ତା ଲାଗି ମୋ ପୁଅର ଜୀବନ ଯାଇଛି।